সহি পারলানি দুঃখ না বার্ধক্য উপর জীবনর শেষ গীত লিখি কি মরি গলা কোন লিখলা কলা জনা উঠি দুঃখ কালি আসান্ত এ বয়স গলা সরি আয়ুষনি বড় তেল সরি গলে জড়ি হে জগন্নাথ কালিয়া শান্ত মতো কী নৌন আয়ুষ দ্বীপ ভিতরে যেতে গোটায় দ্বীপরে তেল ঢালিব নিয়া নথব সে আলিব আন্ডুকু যেতে কলা করি সেলুন রে লগাইব ভাবছ তুমি টোকা হয়ে না কেশ ছিলা কলা হয়ে গলা ধরা ইয়ে বয়স হেলা বুড়া পাদরে মু বাট চালু থিলি তিনি পাদে খেলি তুমি যেতে সেলুন কু যাই মুন্ড কোলা করি আস তোমাকে আপনি টোকা কহবে পঞ্চায়েত যাক বুলিলি তুমি কোলা করছ হুতা কোলা করছ মোর দি ফালু আস্তে আস্তে যা মু ঝিও দেবি মু কী কলা করি মোর কলা করি দরকার রি পাদে বাট চালু লে তিন পাদ ঠেঙ্গেণী ধরলে সেটি নুহে কলা যে পাটিরে দিনে মটন বিরিয়ানি দেশি চিকেন কাডু মাডু চোবাউলু সেই পাটি না পাকুয়া পালটি গোলাম গালটি দান্ত যাক গলা খসি জারিমি মু পারুনি না পর সিঙ্গানি পাটিরে মো যায়েব বার্ধক্য জীবন অসহায় জীবন পুয়ো জন্ম করছি কোন পায় আজ্ঞা পশিব বুঢ়া কালে নাই রে মধ্যা গণ্ড কবি হগা দেব মনা কলে কোন কইলে কলে এ পুয়ো মানে কলি হিবার কেই পশিবেনি পশিবেনি অচ্যুত মনা করে দেইছন আহা হ্যাঁ অচ্যুত মনা করে দেলে কোন কইলে কলি যুগর পিলা মানে তাঙ্গ বাপা মাঙ্গু পশিবেনি পশিবেনি যদি পশু থান দে ভারত বর্ষরে 490 টি বৃদ্ধাশ্রম বা জরাশ্রম খোলাইছে ও সারে বহুত লোক অছন্তি হেডি তালে তাঁকর কোন পুয় ঝিও নাই তাঁকর অছন্তি আজ্ঞা ওড়িশারে আমকু আমি নিজে ঠিক কইবা কথা আজ্ঞা ওড়িশারে 99 টি জরাশ্রম আজ্ঞা আছে 99 বাউমান তাহলে এই যে জরাশ্রমরে যে মানে অছন্তি অন্তেবাসী হ্যাঁ সেমানকর কোন স্যার পুয় ঝিও নাহান্তি অছন্তি তাহলে সেমানে সেইটি কাই অছন্তি ইয়ে বি কোনসি ছোট ঘরর পুয় ঝিও নুহ না এ বাপ মা নুহ বাহ ইয়ে মানে সবু আজ্ঞা এঙ্কর পুয় ঝিও অছন্তি ধন সম্পত্তি অচলাচল অছি অছি কিন্তু এইটি বসি কান্দুছন্তি বাপা মান কান্দুছন্তি বাবুরে আজ্ঞা কলি যুগরে হ্যাঁ পিতা মাতা কোন পশি পুত্র মানে অচুত কইছন্তি আজ্ঞা মো কথা ইয়ে নুহ না কাহাকু যদি বাধু থায় মু ক্ষমা মাগি নউছি আজ্ঞা পিতা মাতা কোন পশি পুত্র মানে ভিন্ন ভিন্ন করি ঘর পশি পুত্র মানে ভিন্ন ভিন্ন করি ঘর ঘর বাপা পাঠ পড়াই বড় পণ্ডুসর গাঁরে মানুষ কলা পরে ও নয়াগড় রইব খোর্ধার রইব কটক রইব পুরীরে রইব ভুবনেশ্বর রইব রইব বাপা মানে আজ্ঞা অগাধুবঞ্জ কইলে আমি পুয় জন্ম করিলি কোন পাই না সুত সুত বলি তু তো পাড়ি থিলু যাক আরে মনে মুখে অগ্নি দেব দহন বেড়া মুখে আপনি দেবা দহন বেড়া মুখে আপনি দেবা
ଭାଇମାନ କାହିଁ କେତେ ଗର୍ବ ଗର୍ବ କରୋନା କାଳର ସମୟର କଥା ସତ୍ୟନଗରରେ ଗୋଟେ ବାପାର ଜୀବନ ଚାଲିଗଲା ଚାଲିଗଲା କରୋନାରେ ତାଙ୍କର ଗୋଟେ ପୁଅ ଗୋଟେ ଝିଅ ପୁଅ ଆଜ୍ଞା ଆମେରିକାରେ ଥାଏ ଝିଅଟା ଆପଣଙ୍କର ଭୁବନେଶ୍ୱରରେ ପଢୁଥାଏ ବାପା ଯେତେବେଳେ ମରିଗଲେ ଝିଅଟା ଫୋନ କଲା କହିଲା ଭାଇ ତୁ ତ ଆମେରିକାରେ ରହିଲୁ ବାପା ଚାଲିଗଲେ ତୋର ମୁଖାଗ୍ନି ଦେବା ସମୟ ହେଇଗଲା ସମୟ ହେଇଗଲା କହିଲା ଆରେ ଓଲେ ଅବୁଝା କାହିଁକି ଏମିତି ହଉଛୁ ନା କଣ ନା ଟ୍ରେନ ବନ୍ଦ ବନ୍ଦ ଏରୋପ୍ଲେନ ବନ୍ଦ ବନ୍ଦ କୋଉ ପାର୍ଶ୍ୱରେ ଯିବି କେମିତି ଯିବି ନା କଣ କରିବ ଭାଇ ବାପା ତମ ମୁଖାଗ୍ନି କି ଅପେକ୍ଷା କରିବେ ଗୋଟିଏ ବୋଲି ପୁଅ ଜନ୍ମ ଦେଇଥିଲେ ଭାଇ ତମକୁ ସୁତ ସୁତ ବୋଲି ତୁ ଚଣ୍ଡାଳି ତୁ ଜାଣିପାରୁନୁ କଣ କେତେ ବାଟ ଯିବି କେମିତିଆ ଗୋଟିଏ କାମ କରେ କଣ କରିବି ମୋ ପାଖରେ ବଡ ମୋବାଇଲ ଅଛି ନା ଅଛି ଅଛି ଗଲା ତା ନେଟ୍ ଅନ୍ କରିଦେ ଇଏ ନେଟ୍ ଅନ୍ କରି ମତେ ଭିଡିଓ କଲିଂ କରେ ମୁଁ ଏଇଠି ନିଆଁକୁ ଜାଳିବି ବାପା ମୁଖ୍ୟ ଦେଖେଇବୁ ନେଟ୍ରେ ଦିନେ ବାପା ମୁଖାଗ୍ନି ପାଇବି ଖାଇବା ମିଳିଲା ନେଟ୍ରେ ଟଙ୍କା ମିଳିଲା ନେଟ୍ରେ ବାପା ରହିବା ମିଳିବ ନେଟ୍ରେ ଯୋଉଦିନ ସୂଚନା ଓ ପ୍ରଯୁକ୍ତି ବିଦ୍ୟା ଫେଲ ହବ ସେଇଦିନ ତ ଆମ ବୁଦ୍ଧି ଜଣା ପଡିବ ଯେତେ ଆଇଟି ଆମେ ଆଜି କହୁଛେ ଆମ ଜୀବନଟା ଅନ୍ଧକାର ଆଡକୁ ଗତି କରୁଛି କଣ ଅନଲାଇନ୍ ପୁଅ ରହିବ ଭୁବନେଶ୍ୱରରେ ବାପାକୁ ଏଟିଏମ୍ ଧରେଇଦେଲା ବାପା ଏଟିଏମ୍ ରେ ଟଙ୍କା ଆଣିଲା ବାପା ମାନଙ୍କୁ ଦେଖିଲା କହିଲା ତତେ ଦେଖିବିନି କହିଲା ଲଗେଇ ଦଉଛି ବଡ ମୋବାଇଲ ନେଇଯା ମତେ ଦେଖୁଥିବ କଥା ହବ ମୋ ସାଙ୍ଗରେ କଣ ମୋର ଦରକାର ତମେ ଗାଁରେ ରହ ଯୋଉଦିନ ମରିବ ସେଇଦିନ ମୁଁ ମୁଖାଗ୍ନି ନୁହଁ ଖାଲି ଟିକେ ମହାପ୍ରସାଦ ପାଣି ଦବାକୁ ଯିବି ତା ଜାଗ୍ରତ ହଉ ଯୋଉ ଅସ୍ମିତା ପାଇଁ ଆଜି ଦୁଲଦୁଲ ହଉଛି ଓଡ଼ିଶା ସମସ୍ତେ କହୁଛନ୍ତି ଅସ୍ମିତା କି ଅସ୍ମିତାକୁ ନେଇ ଯଦି ଅହଙ୍କାର ଆମେ ପାନ ଦୋକାନଟିଏ ଦଉଛେ ଲେଖୁଛେ ବିଟିଲ ସପ୍ ପାନ ଦୋକାନ ଦେଲେ ତା ପ୍ରେଷ୍ଟିଜ୍ ପଳେଇବ ଯଦି ଅଣ୍ଡା ଦୋକାନ ଦେଇଥିବ ସେ ଅଣ୍ଡା ଦୋକାନ ଲେଖିବନି ଲେଖିବ ଏଗ୍ କାଉଣ୍ଟର ଯଦି ଚା ଦୋକାନ ଦେଇଥିବ ଲେଖିବ ଟି ଷ୍ଟଲ୍ କାହିଁ ଓଡ଼ିଆରେ କହିଲେ ଆମେ କ'ଣ ଅସୁବିଧା ଅଛି ସେଇଥିପାଇଁ ଆମେ ଓଡ଼ିଆ ଆମେ ବାପାକୁ ବାପା ଡାକିବାନି ଶ୍ୱଶୁରକୁ ବାପା ଡାକିବା ତେଣୁ ଆମେ ଯଦି ଆମ ମାଟିକି ସମ୍ମାନ ଦେଉଛେ ଓଡ଼ିଆ ଅସ୍ମିତା ବୋଲି ଯେଉଁ ଗର୍ବ କରୁଛେ ଯେଉଁଦିନ ଆମେ ଓଡ଼ିଆ ଭାଷାରେ ଆମ କଥା କହିବା ଭାଷା କହିବା ଆମ ମାଟିକି ସମ୍ମାନ ଦେବା ସେଇଦିନ ଆମେ ଓଡ଼ିଆ ହେବା ଯାଉ ସେ ତ ସରପଞ୍ଚ ମହୋଦୟ ମହୋଦୟ ଆଉ ପଞ୍ଚାୟତର ମାଲିକ ଯାଉ ବିଶ୍ୱପତି ଠାକୁର ତାଙ୍କର କଲ୍ୟାଣ କରନ୍ତୁ ଉତ୍ତରୋତ୍ତର ଉନ୍ନତି କରନ୍ତୁ ସର୍ବେ ବୋଲ ଆନନ୍ଦ କବାର କହିବାର ଉଦ୍ଦେଶ୍ୟ ସେଦିନ ଯେତେବେଳେ କହିଦେଲେ କହିଲେ ଗୁରୁଜୀ ମାଗନ୍ତୁ ନା କ'ଣ ମାଗିବି ସେଦିନର କଥା ମନେ ପଡ଼ୁଛି ଏବେ ବି ମୋ ପୁଅ ଜନ୍ମ ହେଇଛି ମୋ ସ୍ତ୍ରୀ ମରିଗଲା ଜୀବନରେ ମା କେତେ ଛୁଆ ପାଇଁ ଆଜି ସମାଜର ପିଲା ଆମେ ବୁଝିପାରୁନେ ମାଆକୁ ପଦେ କଥାରେ ମା ଯଦି କହିବ ତୁ କ'ଣଟେ କରିଥିଲୁ କି ରେ ମା କିଛି ନ କରୁ ଆମକୁ ତ ଜନ୍ମ ଦେଇଛି ପାଳି ପୋଷି ମଣିଷ କରିଛି ଏଡ଼େରୁ ଏଡ଼ିଟିଏ କରିଛି ଆଉ କ'ଣ କରିଥାନ୍ତା ମା କିଛି କରିନି ଭାଇ ଆମ ପାଇଁ ଗୋଟିଏ ସାଧାରଣ କଥା ମନେ ରଖିଥାନ୍ତୁ ଗୋଟିଏ ସିମେଣ୍ଟ ଇଟା ଓଜନ 5 କିଲେ କି 7 କିଲେ କାଲି ଗାମୁଛାରେ ତାକୁ ଗୁଡ଼େଇବେ ପେଟରେ ଇଟା ଟିକି ବାନ୍ଧିବେ ଇଟାଟି ବାନ୍ଧି 8ଟି ଦିନ ଅଫିସ ଯାଆନ୍ତୁ କି କଟାପଥର ବୋହିବାକୁ ଯାଆନ୍ତୁ କି ମାଙ୍କେଡ଼ ଆଣିବାକୁ ଯାଆନ୍ତୁ 8ଟି ଦିନ ଖାଇବେ ଚଳିବେ ଗାଧେଇବେ ସେଇଥିରେ ଆସିବେ ହବ 8 ଘଣ୍ଟା ହବନି କାହିଁକି ହବନି ନା ଆପଣ ଭାଙ୍ଗି ପଡ଼ିବେ କହି ଏ ମା ପେଟ ଓହଳି ପଡ଼ୁଛି ଆରେ ନିର୍ବୋଧ ମଣିଷ ଯୋଉ ମା 10 ମାସ 10 ଦିନ ତତେ ପେଟରେ ଧରି ଜନ୍ମ ଦେଲା ତୋ ପାଇଁ ଆଉ କ'ଣଟା କରିଥାନ୍ତା ମା ତୁ କହୁଛୁ କ'ଣ କରୁଛି ଆଜି ସମାଜର ମଣିଷ ଅନ୍ଧ ସାଜି ଯାଇଛେ ଆମେ ମା କିଛି କରିନି କିନ୍ତୁ ମା ତ ଆମକୁ ଜନ୍ମ ଦେଇଛି ସେତିକି କରିଛି ଆଉ ତତେ ମା ଯଦି କିଛି କରିନି ଆଉ କ'ଣ ଶାଶୁ ତତେ ଜନ୍ମ କରିଥିଲା ଏ କିରେ ଶାଶୁକୁ ତ ଶାଶୁ ଲୁଗା ଦେଉଛୁ ମା କ'ଣ 8 ଗଣ୍ଠି ସିଲେଇ ହେଇଛି ଚିରା ଲୁଗା ପିନ୍ଧି ପୋଖରୀକି ଗାଧେଇ ଯାଉଛି ମା ଯଦି କହିବ ପୁଅ ଏ ଲୁଗାଟେ ଆଣିଦେବୁ ନା ଦରମା ମିଳିନି କିରେ ଦରମା ମା ପାଇଁ କ'ଣ ମିଳେ ସେଇ ମା ଜଗତ ଭିତରେ କେବେ ଧନ ଖୋଜିଛି ବାପା କହିବ 6 ମାସ ରହିଲୁ ବାହାରେ କେତେ ଟଙ୍କା ଆଣିଛୁ ଭଉଣୀ କହିବ ଏତେ ଦିନ ରହିଲୁ ଭଲ ଶାଢ଼ୀଟେ ଭାଇ ଆଣିପାରିଲୁନି
ଭାଇ କହିବ ଏତେ ଦିନ ରହିଲୁ ଭଲ ପ୍ୟାଣ୍ଟ ସାର୍ଟ ଯୋଡ଼େ ମିଳିଲାନି, କିନ୍ତୁ ମା ଲୁଗା ଖୋଜିବ, ଶାଢ଼ୀ ଖୋଜିବ, ଟଙ୍କା ଖୋଜିବ, କିଛି ଖୋଜିବନି, କହିବ ମୋ ଧନ କୋଉଠି ଥିଲୁ, ତୁ ମୋ ଧନ ତୁ ମୋ ସମ୍ପତ୍ତି। ବିନା ମୂଲ୍ୟରେ ଯିଏ ସେବା କରେ ପୁଅକୁ ସିଏ ହେଉଛି ମା। ଆଉ ସବୁ ଭାଇ ସ୍ୱାର୍ଥ, ସମସ୍ତଙ୍କ ପାଖରେ କିଛି ନା କିଛି ଅଛି, ବିନା ସ୍ୱାର୍ଥରେ କେହି ସେବା କରେ। ଭଲ ଶାଢ଼ୀଟେ ଯଦି ସାବିତ୍ରୀ ଦିନ ଆଣିନଥବ ଭଲରେ ମୁଣ୍ଡିଆ ମାରିବନି ସ୍ତ୍ରୀ, ଏଇଠି ମୁଣ୍ଡିଆ ମାରୁଛି ଯାଉଛି, ସାତ ଭେରା ବୁଲିଯିବ ବାଣ ବୁଲିଲା ଭଳିଆ, କାହିଁକି ନା ମନକୁ ପାଇନି ଲୁଗାଟା। ଆଉ ଯଦି ଦାମିକା ଲୁଗାଟିଏ ହେଇଥିବ ନଇଁକିରି ମୁଣ୍ଡିଆଟିଏ ମାରିବ। କିନ୍ତୁ ମା ଯଦି ପୁଅ କହିବ ମା ତୋ ଲୁଗା ଚିରି ଯାଇଛି କାଲି ଲୁଗାଟେ ଆଣିଦେବି, ନା ନାଇଁ ଲୋ ଧନ ତୁ କେତେ ଅସୁବିଧାରେ ଅଛୁ, ତୋ କୁଆଡ଼େ କ'ଣ ପଇସା ଅଛି କି ନାହିଁ, ପିଡ଼ିଆ ପକେଇବାକୁ ବିଲରେ ଅଛି କି ନାହିଁ, ଲୁଗା ଆର ମାସରେ ଆଣିଦେବୁନି, ଏ ମାସରେ ମୋର ଦରକାର ନାହିଁ। ଜଣେ ଦୁଃଖରେ ଥିଲେ ମଧ୍ୟ କହିବ ମୋ ପୁଅ ଭଲରେ ଥାଉ, ସମାଜରେ କେହି କରିପାରିବେନି। ଦ୍ରୋଣ କହୁଛନ୍ତି ମୋ ପିଲା ଜନ୍ମ ହେଲା ଆଖିରେ ଲୁହ କୁଆ କୁଆ ରଡ଼ି କରୁଛି, କ'ଣ ମୁହଁରେ ଦେବି, ହାୟରେ ବିଧାତା ମୋ ପିଲା କାନ୍ଦୁଛି, ମୋ ବାପା ଜୀବନକୁ ଶତଧି ନିଜକୁ ଧିକ୍କାର କରୁଛନ୍ତି, ମୋ ପିଲା କାନ୍ଦୁଛି ମୁହଁରେ ଟୋପି କ୍ଷୀର ଦେବାକୁ, ମୋ ପାଖରେ ପଇସା ନାହିଁ, ପଇସା ଯଦି ଥାଆନ୍ତା ମୋ ପିଲା କ'ଣ କାନ୍ଦିଥାନ୍ତା। ସେଦିନ ବାପା ଚିନ୍ତା କରୁଛି ମୋର ଜଣେ ମୈତ୍ର ସେ ଜଣେ ରାଜା, ତାଙ୍କ ପାଖକୁ ଯଦି ଯିବି ମୋ ପିଲାକୁ ଦେଖିଲା ପରେ ଗାଈଟିଏ ଯଦି ମାଗି ଆଣିବି ପିଲା ମୁହଁରେ କ୍ଷୀର ଟୋପେ ଦେବି, ଏଇ ଆଶା ପୋଷଣ କରି ମନରେ ପିଲାକୁ ଧରିଛନ୍ତି କୋଳରେ, ଯାଇ ସିଂହଦ୍ୱାରେ ପହଞ୍ଚିଲେ। ପଞ୍ଚାଳ କଟକ ସମ୍ରାଟଙ୍କର ଜୟ ହଉ। କିଏ ସେ ସିଏ ଦୂତ ପଚାରୁଛି ଆପଣ ନା ଜାତିଶ୍ରେଷ୍ଠ ବ୍ରାହ୍ମଣ, ମୋ ନାଁ ଦ୍ରୋଣ, ଛୋଟିଆ ଛୁଆଟିଏ ଧରି ଆସିଛି, ତମ ମୈତ୍ରଙ୍କୁ କହିଦେବ ରାଜା ତମର ମୋ ମୈତ୍ର ଖାଲି ଗାଈଟିଏ ପାଇଁ ଆସିଛି। ଦୂତ ଜଣେଇଲା ମଣିମା ଜଣେ ଗରିବ ବ୍ରାହ୍ମଣ ନା ତାଙ୍କର ଦ୍ରୋଣ, କୁଆଡ଼େ ଆସିଛନ୍ତି ଆପଣଙ୍କର ମୈତ୍ର। ମଣିଷ ଆଜ୍ଞା ଧନ ପାଇଲେ ତଳକୁ କେମିତି ଭୁଲିଯାଏ ଆପଣ ଏଇଠୁ ଦେଖନ୍ତୁ। ପାଠ ପୁରାଣ ଆମେ ଶୁଣୁ କାହିଁକି, ଆମେ ଜାଣିନୁ ରାମାୟଣ ଲେଖା ହେଇଛି କି ମହାଭାରତ ଲେଖା ହେଇଛି, ରାମ ଜନ୍ମ ହେଇଥିଲେ କି ନାହିଁ, କୃଷ୍ଣ ଜନ୍ମ ହେଇଥିଲେ କି ନାହିଁ, କିନ୍ତୁ ପୁରାଣ ତିଆରି ହେଇଛି ଏଇଥିପାଇଁ ଅବାଟକୁ ଯାଉଥିଲା ମଣିଷଟା ବାଟକୁ ଆସିବ ବୋଲି ପୁରାଣ ପଢ଼େ, ନହେଲେ ପୁରାଣର ଆଉ ମାନେ କିଛି ନାହିଁ, ସେଇଥିପାଇଁ ଆମକୁ ତିଆରି କରାହେଇଛି ପୁରାଣ। ଆମେ ଜାଣୁନଥିବା ମଣିଷ ଜାଣିବା ବୋଲି ସେଦିନ ଯେତେବେଳେ କହିଦେଲେ ଧନର ବିଭବକ ଯେତେବେଳେ ପାଇଲେ ଅତୀତ କଥା ଭୁଲିଗଲେ। ସଂସାରରେ ଆଜ୍ଞା ଗରିବ ଲୋକକୁ କେହି ପଚାରିବେ ଭାଇଙ୍କର ପୁଅର ଶୂନକ୍ଷେତ୍ର କି ଏକୋଇଶିଆ ହେଉଛି, ବନ୍ଧୁବାନ୍ଧବ ଡାକିଥିବେ, ଏଇଥିରେ ଖଡ଼ୁ ଆଣିଥିବେ, ଏଇଥିରେ ରୂପା ଚେନ ଆଣିଥିବେ, କିଏ ସେ ହନୁମତୀ ଆଣିଥିବ, କିଏ ସୁନା ଚେନ ଆଣିଥିବ। ଯିଏ ସୁନା ଚେନ ଆଣିଥିବ ସିଏ ଆସିକି ଦୁଆରେ ପାଉ ପାଉ ଭାଇ କ'ଣ ଥଣ୍ଡା ନା ଚା ଆଣିବି, ସିଗାରେଟ ପାନ କେମିତି, କାହିଁକି ନା ଚେନ ଆଣିଛି ପୁଅ ପାଇଁ। ଆଉ ଯିଏ ଶହେ ଟଙ୍କିଆ ବନ୍ଧୁ ପ୍ୟାଣ୍ଟ ସାର୍ଟ ପିଲା ପାଇଁ ଆଣିନଥିବ, ସେଇଠି ଦୁଆରେ ଛିଡ଼ା ହେଇଥିବ ସେ ସେଇପଟେ ସତର ଥର ସେ ବାଇ ଯାଉଥିବ, ସେ ଅନ୍ୟାୟ ଥବ ଭାଇ। ଆଉ ତମେ ତ ଜାଣିଛ ଅତର୍ଚିଆ କଥା ମେଘବା, କାହିଁକି ନା ଟଙ୍କା ଶହେଟି, ଆଉ ଯଦି ସୁନା ଚେନା ଆଣିଥାନ୍ତା ଇଏ କ'ଣ ମୁହଁ କନେଇକି ଠିଆ ହେଇନଥାନ୍ତା, ଏ ସମାଜର ନୀତି। ସାରେ ପିମ୍ପୁଡ଼ି ଦିହରେ ପର ଦୋଟି ଦିଏ ପ୍ରଭୁ, କାହିଁକି ଆଜ୍ଞା ଏଡ଼ିକି ବକଟେ ଯିବ କେତେ ଚାଲିବ, ଉଡ଼ିଯାଇ ତା ପାଇଁ ପେଟ ପୋଷିବାକୁ ଖାଦ୍ୟ ସଂଗ୍ରହ କରିବ, ଏଇଥିପାଇଁ ପ୍ରଭୁ ଦେଲା। ପିମ୍ପୁଡ଼ି ଯେତେବେଳେ ଗାତରୁ ବାହାରିଲା ଉଡ଼ିଲା କହିଲା ହେ ମୁଁ ଭିତରେ ଭିତରେ କୁଆଡ଼େ କ'ଣ ହେଇଗଲିଣି, ମୁଁ ତ ଉଡ଼ିଲିଣି କ'ଣ ଖାଇବି, ଦୌଡ଼ିଲା ନିଆଁ ଖାଇବାକୁ, ଯେମିତି ଗଲା ଫୁରୁସି ଗଲା, ଯଥା ପୂର୍ବମ ତଥା ପରମ, ତୁ ଯାଇଥାନ୍ତୁ କାହିଁ ପଡ଼ିଥାନ୍ତୁ କାହିଁକି। ତେଣୁ ପ୍ରଭୁ ସେମିତି ଆମକୁ ଧନ ଦେଇଛି ଅହଙ୍କାର ପାଇଁ ନୁହଁ, ପର ସେବା କରିବାକୁ। ଏ ରାଜା ମୈତ୍ରକୁ ଚିହ୍ନି ପାରିଲାନି, କହିଲା ଠକ ବ୍ରାହ୍ମଣ କିଏ ସେ, ମୈତ୍ର କ'ଣ କହୁଛି, ଏମିତି ବ୍ରାହ୍ମଣ ମୋର ମୈତ୍ର ନାହିଁ, କହିଲେ ଗଳା ଧକା ଦେଇ ତାକୁ ତଡ଼ି ଦିଅ। ଦୂତ ଆସିଲା ନିର୍ମମ ଭାବରେ ପିଟିଲା, ସେଦିନ ଦ୍ରୋଣ କହୁଛନ୍ତି କହିଲେ ଧର୍ମକୁ ସାକ୍ଷୀ ରଖି ଧର୍ମକୁ ସାକ୍ଷୀ ରଖି ମୁଁ ଫେରିଲି ନା, ଆଉ ଉପାୟ କିଛି ନାହିଁ, ମୁଁ ଗରିବ ବ୍ରାହ୍ମଣ ସିଏ ରାଜା ଆଦେଶ ଦେଇଛି ଦୂତ ବାଡ଼ଉଛି। ବ୍ରାହ୍ମଣ ଚିନ୍ତା କରୁଛନ୍ତି ମୁଁ ବ୍ରାହ୍ମଣ ସମାଜରେ ମୋର କେତେ ଦାମ, ଇତର ଜାତି ପାଦ ତଳେ ନମସ୍କାର କରିବା କଥା, ଦୂତଟା କ'ଣ ମୋତେ ବାଡ଼େଇଲା, ଆତ୍ମହତ୍ୟା କରିଦେବି। ନଦୀ କୂଳରେ ଛିଡ଼ା ହେଇଛନ୍ତି, ପଛକୁ ପାଦ ଫେରେଇଲେ,
ପିଲା ମୁହଁକୁ ଚାହିଁଲା ବେଳକୁ ପିଲା ବାପା ମୁହଁକୁ ଚାହିଁଛି, ଭୋକ ଉପାସରେ ତଣ୍ଟି ଶୁଖି ଯାଉଛି। କହିଲେ ମୁଁ ସିନା ମରିଯିବି, କିନ୍ତୁ ଏ ପିଲାଟା ତ ମରିଯିବ। ମୋ ସ୍ତ୍ରୀ ମଲା ବେଳେ କହିଛି, ସ୍ୱାମୀ ମୋ ପିଲା ତମକୁ ଲାଗିଲା, ତାକୁ କଥା ଦେଇଛି, ମୁଁ ମରିଗଲେ ଭୁଲ ହେଇଯିବ। କହିଲେ ଯାହା ହଉ ପଛେ ଏ ପିଲାଟା ପାଇଁ ମୁଁ ବଞ୍ଚିବି। ଦେଖନ୍ତୁ ବାପା ମା କଷ୍ଟ କରି ପିଲାକୁ କେମିତି ମଣିଷ କରନ୍ତି, କିନ୍ତୁ ସମାଜ କ'ଣ ବୁଝେ? ଏଇ ବାପା ଯେତେବେଳେ ପିଲାଟିଏ ସ୍କୁଲରୁ ଫେରୁଛି, ହାତ ମଇଳା ହେଇଥାଉ, ତା ସିଆଇ ଲାଗିଥାଉ, ଚକ ଲାଗିଥାଉ, ବାପା ଖାଇ ବସିଛି, କଂସାରେ ହାତ ବୁଡ଼େଇ ଦେଲା। ମା ତାକୁ ଧମକେଇବ, କାହିଁକି କଂସାରେ ହାତ ବୁଡ଼େଇଲୁ, ହାତ ଧୋଇନୁ? ହଉ ହଉ ମୋ ପୁଅ ଖାଉ, ମାଛ ଝୋଳ ହେଇଛି, ମାଛ କଣ୍ଟା ଛଡ଼େଇ ପିଲାକୁ ପେଟେ ଭାତ ଖୁଆଇ ଦେବ। ବାପା ନିଜେ ଝୋଳ ଲଗେଇ ଭାତ ଖାଉଛି। ମା ଯଦି କହିବ ସିଏ ତ ସବୁ ଖାଇଦେଇଗଲା, ତମେ କ'ଣ ଖାଇବ? ଖଣ୍ଡେ ମାଛ ଦେବି ନା ରଖିଥା, ସିଏ ରାତିରେ ଖାଇବ। ଏଇ ବାପା ନିଜ ପେଟରୁ କାଟି ପିଲା ପାଇଁ ରାତିକି ସାଇତିଛି, ନିଜେ ଝୋଳ ଲଗେଇ ଭାତ ଖାଇଲା, ମାଛ ଖାଇଲାନି, ମୋ ପୁଅ ଖାଇବ। କିନ୍ତୁ ଏ ପୁଅ ଯେତେବେଳେ ବଡ଼ ହେବ, ସ୍ତ୍ରୀ ଲିକି ବେଡ୍ ଭିତରେ ବସି ଘର ଭିତରେ କବାଟ ଆଉ ଯେଇ ଦର ଆଉ ଯା କବାଟ କରି ରୋଲ ପକୋଡ଼ା ଖାଇବ, ମା ସେଇଠି ପିଣ୍ଡାରେ ବସିଥିବ ଯେ ଆଳୁ ଚପଟେ ମୋତେ ଦେବନି, ବୋପାକୁ ଦେବନି କି ମାଆକୁ ଦେବନି। ଏ ସମାଜଠୁ ହୀନ ଆଉ ଜଗତରେ କିଏ ଅଛି? ତାହେଲେ ବାପା ମା ସେବା ଯେଉଁ ମଣିଷ ଚିହ୍ନିନି, ନା ବାପା ମାଆକୁ ଯେଉଁ ପୁଅ ଚିହ୍ନିନି, ସେ ପୁଅ ଆଜ୍ଞା କାହାରି ନୁହଁ। ଯେ ବାପା ମାଆର ନୁହଁ ସେ ଆଉ କାହାର ହବ? ସେ କାହାରି ନୁହଁ।